ସର୍ବୋପରି ଆଜି ଯେଉଁ ପୁରୀରେ ଘଟଣା ଘଟିଛି ତା ସେଥିପାଇଁ ଏକ ନମ୍ବରରେ ପୋଲିସ ଡିପାର୍ଟମେଣ୍ଟକୁ ଆମେ ଦାୟୀ କରିବୁ ଏବଂ ଇଏ କେବଳ ପୋଲିସ ପ୍ରିଭିନ୍ସିଆସ ଭିତରେ ନୁହେଁ ଜଣେ ପୋଲିସ ଚାକିରିରେ ଥିବା ଜଣେ କନେଷ୍ଟବଳଙ୍କ ନିଜ କ୍ୱାର୍ଟରରେ ଘଟଣା ଘଟିଛି କ୍ୱାର୍ଟରରେ ଚାରି ଜଣ ଅଭିଯୁକ୍ତ ଜଣେ ନାବାଳିକାକୁ ଆଣି ଧର୍ଷଣ କରିଛନ୍ତି ସେମାନଙ୍କୁ ଫାଶି ଦିଆଯିବା ଦରକାର ଭାରତୀୟ ଜନତା ପାର୍ଟି ଦାବି କରୁଛି ସାଧାରଣ ଜନତାଙ୍କ ତରଫରୁ ଆମେ ଦାବି କରୁଛୁ ଏବଂ ପୋଲିସ ଡିପାର୍ଟମେଣ୍ଟକୁ ଆମେ ଆହ୍ୱାନ ଦେଉଛୁ ତୁମେ ସାଧାରଣ ଜନତା ଉପରେ ଯେତେବେଳେ ହେଲମେଟ ପାଇଁ ଚେକିଂ କରୁଛ ଯେତେବେଳେ ଗାଡ଼ି ଲାଇସେନ୍ସ ପାଇଁ ଚେକିଂ କରୁଛ ସେତେବେଳେ ସାଧାରଣ ଲୋକମାନଙ୍କୁ ହଇରାଣ ହରକତ କରୁଛ କିଏ ପରୀକ୍ଷାକୁ ଯାଉଛି କିଏ କାହା ଝିଅକୁ ଡାକ୍ତରଖାନା ନେଇଯାଉଛି କିନ୍ତୁ ରେପିଷ୍ଟମାନଙ୍କୁ ନିଜ କ୍ୱାର୍ଟରରେ ତାଙ୍କୁ ଦେଇଛ ଜଣେ ଲୋକ ଡିସମିସ୍ ହେଇଗଲାଣି ତା ଉପରେ ନଜର କାହିଁ ରଖିନ ପୋଲିସ ଡିପାର୍ଟମେଣ୍ଟ ଯେଉଁ ପୋଲିସ ଲାଇନ୍ ହାଇସ୍କୁଲ ଭିତରେ ଆଜି ଅନ୍ଧାର ଅଛି ଆମେ ଏସ୍ପିଙ୍କୁ କହିଲୁ ତେଣୁ ତୁରନ୍ତ ଆର ଆକ୍ସନ୍ ହେଉ ଏବଂ ପୋଲିସ ଡିପାର୍ଟମେଣ୍ଟ ହୋଲ୍ ପୋଲିସ ଡିପାର୍ଟମେଣ୍ଟକୁ ଆମେ ପୁରୀ ପୋଲିସକୁ ଆମେ ଅଭିଯୁକ୍ତ ଲିଷ୍ଟରେ ରଖିବା ପାଇଁ ଚାହୁଁ ଏବଂ ଏଠି ଯେତେ ଅଫିସର ଅଛନ୍ତି ସମସ୍ତଙ୍କର ଦକ୍ଷତା ମପାଯାଉ ଏବଂ ସମସ୍ତଙ୍କୁ ଏଠି ଟ୍ରାନ୍ସଫର କରାଯାଉ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଦୃଢ଼ ହଉ ଏଠି ପୋଲିସ ଭାଇମାନଙ୍କୁ ଆମର ଯେଉଁ ସନ୍ଦେହ ପୋଲିସ ଭାଇ ଏବଂ ଯିଏ ଡିସମିସ୍ ହେଇଛି ବୋଲି କହୁଛନ୍ତି ତାଙ୍କ ସ୍ତ୍ରୀ ଆଜି ବି କନେଷ୍ଟବଳ ଅଛନ୍ତି ସେ କନେଷ୍ଟବଳ ତାଙ୍କୁ ତୁରନ୍ତ ମାଲକାନଗିରି ଟ୍ରାନ୍ସଫର କରାଯାଉ ସେ ସମସ୍ତଙ୍କୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆ ନଗଲେ ପୁରୀରେ ଆପଣ ନିଆଁ ଜଳିବ ଆକ୍ଚୁଆଲି ମୁଁ ଭୁବନେଶ୍ୱର ଯେଉଁ ଭୁବନେଶ୍ୱରରେ ରୁହେ ମୁଁ ଯାଉଥିଲି ଆମ ଗାଁକୁ ଗାଁକୁ ଯାଉଥିଲି ନିମାପଡ଼ାରୁ ବସ୍ରେ ଓହ୍ଲେଇକି ଖାଉଥିଲି ହୋଟେଲରେ ହୋଟେଲରେ ଖାଇବା ଟାଇମ୍ରେ ବସ୍ ପଳେଇଲା ମୁଁ ସେଇଠୁ ରୋଡ଼ରେ ଏକାଠି ହେଇଥିଲି ସେ ପୋଲିସବାଲା ଜଣେ ଆସିକି ମୋତେ କହିଲା ମା ତୁ କୁଆଡ଼େ ଯିବୁ ମୁଁ କହିଲି ଆମ ଘର କାକଟପୁର ମୁଁ କାକଟପୁର ଯିବି ନା ମୋ ଗାଡ଼ିରେ ବସ୍ ମୁଁ ଯିବି ମୁଁ କହିଲି ନାଇଁ ତୁମେ ଯାଅ ମୁଁ ମୋର ପଳେଇବି ଏକୁଟିଆ ଏକୁଟିଆ ଯିବି ବୋଲି କହିଲି ସେ ଜବରଦସ୍ତି ମୋତେ ଗାଡ଼ିରେ ବସେଇକି ଆଣିକି ପୁରୀରେ ରେପ୍ କଲେ କେଉଁ ଜାଗାରେ ରେପ୍ କଲେ ଆକ୍ଚୁଆଲି ପୋଲିସ ମାନେ ଯେଉଁଠି ରୁହନ୍ତି ସେଇ ଜାଗାଟା ମୁଁ ଜାଣିନି ସେ ଜାଗା ନା ରେଲୱେ ଷ୍ଟେସନକୁ ଯିବା ପାଇଁ ଯେଉଁ ରୋଡ଼ଟା ଅଛି ରେଲୱେ ଷ୍ଟେସନକୁ ଯିବା ପାଇଁ ଯେଉଁ ରୋଡ଼ଟା ଅଛି ଆଜ୍ଞା ଆଜ୍ଞା ଆଚ୍ଛା ମାନେ କେତେ ଜଣ ଆସିଥିଲେ ସେଠୁ ତ ପୋଲିସ ଚାରି ଜଣ ଆସିଥିଲେ ଦୁଇ ଜଣ ରେପ୍ କଲେ ଆଉ ଦୁଇ ଜଣ ପଛପଟୁ କବାଡ଼ି ଦେଇକି ପଳେଇଲେ ନାଇଁ ନାଇଁ ତମେ ତ ନିମାପଡ଼ାରୁ ଆସିଲ ସେ କେତେଟା ମୋଟରସାଇକେଲ ଆସୁଥିଲେ ସେମାନେ ଗୋଟେ କାର୍ ଆଣିକି ଆସିଥିଲେ ଓ କାର୍ରେ କାର୍ ଭିତରେ କେତେ ଜଣ ଥିଲେ ଚାରି ଜଣ ଚାରିଜଣ ଭିତରେ ତମେ ବସିଲ ପକଉ ସିଟ୍ରେ ମୁଁ ବସିଲି ସାଇଟ୍ରେ ବସିଥିଲି ମୋତେ କହିଲେ ତୁ ମଝିରେ ବସ ମୁଁ କହିଲି ନାଇଁ ମୁଁ ଏଇ ସାଇଟ୍ରେ ବସିବି ସେ ମୋତେ ଜବରଦସ୍ତି ମଝିରେ ବସେଇକି ମୋ ପାଟିକି ଚାପିକି ଆଣିକି ଆସିଲେ ଏଠି କ'ଣ ହେଲା ତମେ କେମିତି ଜାଣିଲ ଯେ ଏଇଟା ହେଉଛି ଷ୍ଟେସନ ରୋଡ଼ ବୋଲି ମୁଁ ଆସିଲି ଏରି ସେଠୁ ନା ସେ ଯେତେବେଳେ କାମ କରିକି ମଦ ପିଇକି ପୁରା ଡାଉନ୍ ହେଇଗଲା ମୁଁ ଭିଡ଼ିଓ ସେଇ ଟାଇମ୍ରେ କରିଦେଇଥିଲି ମୋତେ କହିଲା ତୁମର କ'ଣ କରିବୁ ଯା ମିଡ଼ିଆବାଲା ଡକେଇବୁ କି ପୋଲିସ ବି କହିବୁ ଯା କ'ଣ କରିବୁ ଯା ମୁଁ ବି ତାର ଯେଉଁ ପର୍ସଟା ଥୁଆ ହେଇଥିଲା ମୁଁ ସେ ପର୍ସଟାକୁ ଧରିକି ଗୋଟେ ଲୋକଟାକୁ ଝରକା ପଟେ ଡାକିଲି ସେ ଲୋକଟା କବାଟ ଫିଟେଇଦେଲା ମୁଁ ସେ ପର୍ସଟା ଧରିକି ପଳେଇ ଆସିଲି ଆସିକି ସେ ଭାଇର ଗୋଟେ ଦିଦିର ଯାଉଥିଲେ ମୁଁ ତାଙ୍କୁ ଗାଡ଼ି ଅଟକେଇକି ତାଙ୍କୁ କହିଲି ମୋତେ ଟିକେ ଥାନା ଦେଖାଅ ମୁଁ ଯାଇ ଥାନାରେ ଏଫଆଇଆର୍ଟା ଦେବି କେତେ ଜଣ ଦୁର୍ବ୍ୟବହାର କଲେ ଚାରି ଜଣ ତମକୁ କେତେ ଜଣ ଦୁର୍ବ୍ୟବହାର କରୁଛୁ ଚାରି ଜଣ କ'ଣ କରୁଛନ୍ତି ନାଇଁ ନାଇଁ ଦି ଜଣ କବାଟ ଦେଇକି ପଳେଇଲେ ଆଉ ଦି ଜଣ ଭିତରେ ଥିଲେ ସେ ଘରେ ତାଙ୍କର ଗୋଟେ ଛୋଟ ଛୁଆଟେ ଥାଏ ତାକୁ କବାଟ ଦେଇଦେଇଥିଲେ ଖରାପ କାମ ବି କରୁଛନ୍ତି ଜଣକୁ ତ ଚିହ୍ନିଛି ଯାହାର ଆଇଡି ପ୍ରୁଫଟା ମୁଁ ଆଣିଛି ସେ ଗୋଟେ ପୋଲିସ ତାର ଜିତେନ୍ଦ୍ର ସେଠୀ ନା କଣ ଗୋଟେ ଅଛି କନେଷ୍ଟବଳ ଅଛନ୍ତି ନିମାପଡ଼ାରୁ ପୁରୀ କେ ମାତେ ଆଣିକି ଆସିଲେ ଆଜି ଦିଟା ବେଳେ ତାଙ୍କ ସହିତ ଚାରି ଜଣ ତ ସେ ଥିଲେ ଚାରି ଜଣ ଥିଲେ ମୁଁ କେବଳ ଆଜ୍ଞା କାର୍ରେ ମୋତେ ଚାରି ଜଣ ଯାକ ଆଣିକି ଆସିଲେ ମୁଁ କେବଳ ଜଣଙ୍କର ଆଇଡି ପ୍ରୁଫ ପାଇଛି ଆଜ୍ଞା ମତେ କହିଲେ ସାଇଟ୍ରେ ବସ ଆମର ଜାଗା ଅଛି ମୁଁ ଟିକେ ସାଇଟ୍ ହେଇଯିବି ମୁଁ ସାଇଟ୍ରେ ବସିଲି ଯେମିତି କାର୍ର ଡୋର୍ଟା ଦେଇକି ଗାଡ଼ି ଚଲେଇଲା ବେଳକୁ ମତେ କହିଲେ ମଝିରେ ତମେ ବସ ମୁଁ କହିଲି ନାଇଁ ମୁଁ ସାଇଟ୍ରେ ଠିକ୍ ଅଛି ସେ ମତେ ଜବରଦସ୍ତି ଗାଡ଼ିରେ ବସିକି ଆଣିକି ଆସିଲେ କାକଟପୁର ଯିବା କଥା ତମେ ପୁରୀ ଆଡକୁ କାର୍ ଆସିଲା ସିଏ ମତେ ପୁରୀ ଆଣିକି ଆସିଲେ ମୁଁ ଏବେ ଏଇ ତିନିଟା ବେଳେ ନା ସିଏ ଯେତେବେଳେ ପୁରା ମଦ ପିଇକି ଡାଉନ�ହେଇଗଲା
ସେ ଶୋଇଗଲା ପରେ ମୁଁ ଝରକା ବାଡ଼େ ଡାକିଲି ଗୋଟେ ଲୋକକୁ, ସେ କବାଟ ଫିଟେଇଲା ପରେ ମୁଁ ସେଇ ଆଇଡି ପ୍ରୁଫଟା ଆଣିକି ଦୌଡ଼ିକି ଆସିଲି। ନାଇଁ ମୁଁ କିଛି ବି ଜାଣିନଥିଲି, ବହୁତ ବାଡ଼େଇଛନ୍ତି ବି ସେ। ଆଚ୍ଛା, ଯେତେ ମୁଁ ଚେଷ୍ଟା କରୁଛି ଖସିକି ଆସିବି ବୋଲି ସେ ମୋ ତଣ୍ଟି ମୁଣ୍ଡ ଚିପିକି ଧରିଛନ୍ତି। ଆଚ୍ଛା, ଏ ଚାରି ଜଣଙ୍କ ଭିତରୁ ପୂର୍ବରୁ କାହାକୁ ଚିହ୍ନିଥିଲ? ମୁଁ କାହାକୁ ବି ଚିହ୍ନିନି। ସେମାନେ ବର୍ଦିରେ ଥିଲେ ନା ନାଇଁ ସିଭିଲରେ ଥିଲେ? ନାଇଁ ସିଙ୍ଗିଲ। ମୋତେ ଆଇଡି ପ୍ରୁଫଟା ଦେଖେଇଲେ ଯେ ମୁଁ ପୋଲିସ ବୋଲି। କେତେବେଳେ ଆଣିଲା ବେଳେ? ଆଣିଲା ବେଳେ କହିଲେ ତମର ଯଦି ବିଶ୍ୱାସ ହଉନି ଆମେ ଆଇଡି ପ୍ରୁଫଟା ଦେଖ। ଆଚ୍ଛା, କେତେବେଳେ କେତେବେଳେ ପହଞ୍ଚିଲ ତମେ ପୁରୀରେ? ଆଜ୍ଞା, ମୋତେ ତ ସେଠି ଦୁଇଟାରେ ଆଣିକି ଆସିଲେ, ପୁରୀରେ ମୋତେ ତିନିଟାରେ ବୋଧେ ପହଞ୍ଚିଲେ। ଆଚ୍ଛା, ତମେ କେତେବେଳେ ସେ ଘରୁ ରେସ୍କ୍ୟୁ ହେଲ? ଛଅଟା। ଏବେ ଚାହୁଁଛି କିଛି ହବନି, ମୁଁ ସେଫରେ ମୁଁ ଘରକୁ ପଳେଇବି, ସେଥିପାଇଁ ମୋ ବିଶ୍ୱାସ ନାଇଁ। ମୁଁ ତମ ତଥାପି କହିଛି, ମୁଁ କହିଲି ତମେ କୁଆଡେ ଆଣିକି ଆସୁଛ ମତେ, ନା ଆମର ଏଇପଟେ ତମକୁ କାକଡ଼ପୁର ନେଇ ପହଞ୍ଚେଇ ଦେବ। ପୋଲିସ ବୋଲି କେମିତି ଜାଣିଲେ? ସେ ଆଇଡି ପ୍ରୁଫ ଦେଖେଇଲେ ମତେ, କହିଲେ ତମର ଯଦି ବିଶ୍ୱାସ ହଉନି ଆଇଡି ପ୍ରୁଫଟା ମୋର ଦେଖ। ଆଚ୍ଛା, ବର୍ତ୍ତମାନ କ'ଣ ଚାହୁଁଛନ୍ତି? ଥାନାରେ ଏଫଆଇଆର ଦେଲେଣି? ନାଇଁ, ମୁଁ ଏଫଆଇଆର ଏପର୍ଯ୍ୟନ୍ତ ଦେଇନି କିଛି।